ଅପା ଅପା ଟିକେ ଦିଅ ଜଲ୍ଦି ଜଲ୍ଦି ଟିକେ ଦେଲ ଆଳୁ କଖାରୁ ସାରୁ ଆଉ ହେଉଛି କଦଳୀ ଟିକେ ଦେଲ। ନନା ବହିନ୍ତି ଶ୍ରାଦ୍ଧ ପକେଇବେ ବୋଲି ଆଉ ଇଏ ଘରେ ନାହାନ୍ତି, ଅଫିସ ପଳେଇଛନ୍ତି, କିଛି ପରିବା ଆଣିନାହାନ୍ତି। ଟିକେ ଦିଅ ଦିଅ ଅପା ଦିଅ ଶୀଘ୍ର ଦେଲ। ମୁଁ ଜାଣି ସବୁବେଳେ ନନା ଶ୍ରାଦ୍ଧ ପକେଇବେ ପୁଣି ପିଣ୍ଡ ନେବେ, ନନାଙ୍କୁ ଦାନ ଦିଆହବ, ଘରେ କିଛି ନାହିଁ। ଦିଅ ଦିଅ। ଏଗୁଡ଼ା ସବୁବେଳେ ଗୋଟେ ମାଗି କୁହନ୍ତି। ଆଜି ଗୋଟେ ଏଡ଼େ ବଡ଼ ଦିନ ଶ୍ରାଦ୍ଧ ଦିନରେ ବି ମାଗନ୍ତି। ସବୁଦିନ ମାଗି ମାଗି ମୋତେ ସବୁ ନେଇଗଲାଣି। ଆଉ କହିବେ ନା ପରବର୍ତ୍ତୀ ସମୟରେ କହିବି ମୋର ଏତେ କୁଇଣ୍ଟାଲ ଅଛି ଏତେ ବସ୍ତା ଅଛି, ଦେଖିଲା ବେଳକୁ ଗୋଟେ ଗ୍ରାମେ ବି ନାହିଁ। ଛି ଛି କେମିତି ମୋ ଭାଗ୍ୟରେ ଜୁଟିନ୍ତି କେଜାଣି। ଆଜି ହେଲେ ଶ୍ରାଦ୍ଧ ବେଳା ଦିନରେ ମାଗିବାକୁ କହିଲାରି। କାହିଁ ରାଗୁଛ କହିଲ ଅପା? ଆଉ ଦିଅ ଟିକେ ବିରି ଯାଇ ଦିଅ। ରାଗିଲେ କ'ଣ ହବ କହିଲୁ? ପଛରେ ରାଗିବ। ଆଗ ଟିକେ ଆମ ଶ୍ରାଦ୍ଧଟା ସରିଯାଉ ଭଲରେ ଭଲରେ, ପଛରେ ରାଗିବ। ବିରି ଆଉ ଯାଇ ଟିକେ ଦେଲ, ଆମର ଡାଲମା ହବ ସେପଟେ। ଆଉ ସିଏ ହେଉଛି ନନା ରାଗିଲୁଣି ଖାଲି ମାଗୁଛନ୍ତି ଦିଅ ଦିଅ। ମୁଁ କ'ଣ କିଛି ରଖିନ ଶ୍ରାଦ୍ଧ କରିବାକୁ ଆଇଛୁ? ମୁଁ କହିଲି ପଡ଼ିଶା ଘରୁ ମାଗିକି ଆଣିକି ଆସିବି, ନନା ବ୍ୟସ୍ତ ହୁଅନି। ଏମିତିଆ ଲୋକ କେଜାଣି ତମେ। ବ୍ରାହ୍ମଣ ସେ ଘରେ ବସିଲେ ତମେ ଡାକି ଆଣୁନ। ମୁଁ ତାକୁ ପଇସା ଦେଇଦେବି, ମୁଁ ତମ 14 ପୁରୁଷ ପକେଇଦେବି ଶ୍ରାଦ୍ଧ। ଗୋଟେ ଆଇଲେଣି ନା କ'ଣ? ଦିଅ ଦିଅ। ସବୁ ତ ନେଇଗଲା ନା କ'ଣ ଅଛି କହିଲ? ଲୁଗା ପଟା ବ୍ଲାଉଜ ସାୟା ସବୁ ନେଇଗଲାଣି। ଛି ଛି ମୋ ଘର ସଂସାର ବି ସେ ନେଇଗଲାଣି। ଆଇଲା ମୋତେ ଡାଲି ଦିଅ ଚାଉଳ ଦିଅ, କିଛି ନାହିଁ କିଛି ନାହିଁ। ହେଲେ ମାଇକିନା ଖଣ୍ଡକ ଭାରି ଫୁଲେଇ ହେଉଛି। କ'ଣ ଟିକେ ମାଗିବାକୁ କହିଲି ବୋଲି ଏମିତି ହେଉଛି। ଅତି ଗୋଟେ ପଡ଼ୁଥିଲା ଝାଡ଼ା ଖାଇ ରାଖିଆ ଶୁଣି ବାଡ଼ିପୋଷି ମାଇକିନାଟା ନା, ସବୁ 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 ଭାଷା ତାରି ପାଇଁ, ସେ ବାଡ଼ିପୋଷା ପାଇଁ ରାଖିଆ ଶୁଣି ପାଇଁ। ମୋ ଠାରୁ ଯେଉଁ 2 ମାସ ତଳେ ଗୋଟେ ଫାଳେ ପିଆଜ ନେଇଥିଲା, ଆମ ଘରେ ଗୋଟିଏ ପିଆଜ, ମୋତେ ଆସି ଜିଦି ମାରି ବସିଲା ମୋତେ ଫାଳେ ପିଆଜ ଦେ, ମୁଁ ଡାଲି ଛୁଙ୍କ କରିବି। ଆଉ ଏଇନା ଯଦି ମୁଁ ସରପଞ୍ଚ ଆଗରେ କହିବି ଆଉ ହେଉଛି ଯାଇକିରି ତା ଘର ଏଇନା ଭଙ୍ଗା ହେବ, ସେଇ ସାଇଡ଼ରୁ ବିଦା ହେବ, ବୁଲଡୋଜର ଚଢ଼ିବ ତା ଘର ଉପରେ। ଆଖିଆ ଶୁଣି ମାଇକିନା ମୋ ମୁଣ୍ଡ ଗରମ କରୁଛି। ଅତି ଗୋଟେ ଅଭଦ୍ର ମାଇକିନା। ମୋର କ'ଣ ଘର ସଂସାର ନାହିଁ? ମୁଁ କାହିଁ ତ ଘର ସଂସାର ନେବା।